ପୁନରୁତ୍ଥାନ ମାନେ ମୃତରୁ ପୁନର୍ଜୀବିତ ହେବା, ନୂଆ ଜୀବନ ପାଇବା। ଯୀଶୁ ଖ୍ରୀଷ୍ଟ ଲାଜାରଙ୍କୁ ନୂଆ ଜୀବନ ଦେଲେ, ନୁହଁ? ତାହା କଣ ପୁନରୁତ୍ଥାନ ଥିଲା କି? ତାହା ପୁନରୁତ୍ଥାନ ନଥିଲା। ତାହା କଣ ଥିଲା? କେବଳ ତାଙ୍କଠାରେ ସେ ଜୀବନ ସଞ୍ଚାର କଲେ। ଆଉ ସେ ଜୀବନ କଣ ହବ? ଦିନେ ନା ଦିନେ ଚାଲିଯିବ। କିନ୍ତୁ ଆଜି ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପୁନରୁତ୍ଥିତ ହୋଇଛନ୍ତି, ସେ ଆଉ କେବେ ମରିବେ କି? ସେ ମରିବେ ନାହିଁ। ସେ କେବେ ହେଲେ ମରିବେ ନାହିଁ। ତେଣୁକରି ଆଜିର ରଜନୀ ଧନ୍ୟ ହେଇଛି, ଆଜିର ରାତି ଧନ୍ୟ ହେଇଛି, କାରଣ ପ୍ରଭୁ ପୁନରୁତ୍ଥିତ ହେଇଛନ୍ତି। ଆଜି ଆମେ ସମସ୍ତେ ଧନ୍ୟ। କଣ ପାଇଁ ଆଜି ଆମେ ଧନ୍ୟ ହେଇଛୁ? କାରଣ ଆଜି ଆମର ମୁକ୍ତିର ଆଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଝଲସି ଉଠୁଛନ୍ତି। ସେମାନଙ୍କୁ ପରିତ୍ରାଣ ଦେବା ପାଇଁ, ସେମାନଙ୍କୁ ମୁକ୍ତି ଦେବା ପାଇଁ, ସେମାନଙ୍କ ଦୁଃଖ କଷ୍ଟକୁ ଦୂର କରି ଆମର ମୃତ୍ୟୁକୁ ଦଳନ କରିବା ପାଇଁ।